ପ୍ରଥମ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି, ଓଡ଼ିଶାରେ ସେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ୍ ଘୋଷଣା 2014ରେ ହେବା ପରେ ଶିକ୍ଷା ବିଭାଗ ସେଣ୍ଟର ଅଫ୍ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ୍ CIIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ, ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚଲ 2019 ମସିହାରେ 2020 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ। ଏଇଟା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଅବଗତ କରାଇଛି। ସେ ପ୍ରସଙ୍ଗ ତାଙ୍କର ଗୁମାସ୍ତା ଯେତେବେଳେ ପ୍ରସଙ୍ଗକୁ ଉଠାଇଥିଲେ ସେତେବେଳେ ମୁଁ ଏହାର ଉତ୍ତର ଦେଇଥିଲି ମୁଖ୍ୟମନ୍ତ୍ରୀଙ୍କୁ। ଏ ବିଷୟରେ ବୋଧେ ଜଣାଇ ନଥିବେ ଯେ ଏଇଟା ତଥ୍ୟ କ'ଣ। ଏବେ ଓଡ଼ିଶାରେ ଆମେ AICT ତରଫରୁ, UGC ତରଫରୁ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଆଉ ଓଡ଼ିଶାରେ UGC ପ୍ରଚଳିତ ପାଠ୍ୟପୁସ୍ତକରୁ ଓଡ଼ିଆ ଭାଷାରେ କରିବା ପାଇଁ ସଫଳ ହେଇଛୁ। ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ତ 4 ବର୍ଷର ପାଠ୍ୟକ୍ରମର ପୁସ୍ତକକୁ ମୁଁ ପରମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ହିଁ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ନିଜେ ଉପସ୍ଥିତ ଥିଲେ, ତାକୁ ଆମେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଭାରତ ସରକାର ପ୍ରୋଗ୍ରାମ ଥିଲା, ସୂଚନା ଭବନରେ ହେଲା, ଗତ ବର୍ଷ ସେଠି ଉପସ୍ଥିତ ଥିଲେ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ପ୍ରକାଶ କରାଗଲା। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଅଧିକ ଗବେଷଣା କରିବା ପାଇଁ IIM ଭୁବନେଶ୍ୱର ସମ୍ବଲପୁରରେ ରଙ୍ଗବତୀ ସେଣ୍ଟରକୁ ସ୍ଥାପିତ କରାଯାଇଛି। ଓଡ଼ିଶାର କିଛି ପ୍ରମୁଖ ଆଦିବାସୀ ଭାଷା ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିସାନ, ସାନ୍ତାଳୀ ଓ ସୌରା ଭାଷାରେ ବର୍ଣ୍ଣବୋଧ ତିଆରି କରାଯାଇଛି। ଭାରତ ସରକାର ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସହଯୋଗୀମାନେ ଅବଗତ କରାଇନାହାନ୍ତି ବୋଲି ମୋର ସ୍ପଷ୍ଟ ମତ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଉଠାଇଲେ, ଯେ ବର୍ଣ୍ଣନାକାରୀ ଟିପ୍ପଣୀ କହିଲେ ଯେ ମୁଁ 2-2 ଥର ଓଡ଼ିଶୀ ଗୀତକୁ କ୍ଲାସିକାଲ ସଙ୍ଗ ଭାବେ କରିବା ପାଇଁ ଅନୁରୋଧ କରିଛି, ଆପଣ ତାକୁ ରିଜେକ୍ଟ କଲେ। ଏଇଟା ହିଁ ମୂଳ ପ୍ରସଙ୍ଗ। ମୁଁ ଅତ୍ୟନ୍ତ ବିନମ୍ରତା ସହ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ସତ କଥା ରଖୁଛି। ଏ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ଓଡ଼ିଆ ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି। ଓଡ଼ିଶୀ ନୃତ୍ୟକୁ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ସଂସ୍କୃତି ବିଭାଗ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ସ୍ପଷ୍ଟ କରିଛି, ଭାରତରେ ଶାସ୍ତ୍ରୀୟ ସଙ୍ଗୀତ କରିକି କିଛି ବ୍ୟବସ୍ଥା ହିଁ ନାହିଁ। କିଏ ମୁଖ୍ୟମନ୍ତ୍ରୀଙ୍କୁ ବତେଇ ଦେଲେ, ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଦେଲେ? ଆଜିକାଲି ତ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଡିଜିଟାଲ ସାଇନ୍ କରୁଛନ୍ତି, AIରେ କଥାବାର୍ତ୍ତା କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଲେଖୁଛନ୍ତି ଆଉ ପଢ଼ୁଛନ୍ତି ଆଉ ଆସୁଛନ୍ତି ଲୋକଙ୍କ ସାମ୍ନାକୁ। ଯେଉଁ ବିଷୟଟା ନାହିଁ ବ୍ୟବସ୍ଥାରେ, ଭାରତର କୌଣସି ଭାଷାକୁ, ଭାରତର କୌଣସି ସଙ୍ଗୀତକୁ, ଭାଷା ନୁହେଁ ସଙ୍ଗୀତ, 6ଟି ଭାଷାକୁ ଶାସ୍ତ୍ରୀୟ ସଙ୍ଗୀତର ଭାଷାର ମାନ୍ୟତା ମିଳିଛି, 9ଟି ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି। ଓଡ଼ିଶୀ ବି ତା ଭିତରେ ପ୍ରମୁଖତା ସହ ଓଡ଼ିଶୀ ବି ଅଛି, ଓଡ଼ିଆ ଭାଷା ଅଛି, ଓଡ଼ିଶୀ ନୃତ୍ୟ ଅଛି, ଓଡ଼ିଶୀ ସଙ୍ଗୀତ ତ ଆପେ ଆପେ ଶାସ୍ତ୍ରୀୟ ସଙ୍ଗୀତ ହେଲା। ଭାରତ ସରକାର କିଛି ବ୍ୟବସ୍ଥା ହିଁ ନାହିଁ
ଯେଉଁଟା ବ୍ୟବସ୍ଥା ନାହିଁ ଆପଣ ଚିଠି ଲେଖିବେ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବେ ଯେ ଆପଣ ତାକୁ ରିଜେକ୍ଟ କରିଲେ, ତ ଆପଣଙ୍କର ଅଜ୍ଞାନତା ପାଇଁ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲ ହିଁ ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ। ଆପଣ କଥା ଜାଣୁନାହାନ୍ତି, କାରଣ ଆପଣଙ୍କ କୋଟେରୀରେ ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି। ସବୁ ଅଣ ଓଡ଼ିଆ ଯାକ ଯେଉଁମାନେ ଆଜି ସିଏମ୍ଓ କୁହାଯାଉଛି, ସେ ସିଏମ୍ଓରେ କେଉଁମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ ସିଏମ୍ଓର ଆଜି ଅଧିକାରୀ, ସେଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଖ୍ୟମନ୍ତ୍ରୀ ଆପଣ ଏଇ ପ୍ରକାର ସବୁ କଥାକୁ ଉଲ୍ଲେଖ କଲେ। ଆପଣଙ୍କୁ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସମ୍ପର୍କ ମନେ ପକାଇଲେ, ସବୁ ଜାଗାରେ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀ ଆପଣ ଅଛନ୍ତି। 2015 April 1 2014 ମୋଦି ଜୀ ଶପଥ ନେଲେ, ମେ ମାସରେ ଅବସର ଆସିଲା ଓଡ଼ିଶାକୁ ସମ୍ମାନିତ କରିବାର 2001 April 2015 2015 April ପ୍ରଧାନମନ୍ତ୍ରୀ ରାଉରକେଲା ଆସିକି ଉତ୍କଳ ଦିବସ ପାଳନ କଲେ। ଭାରତରେ ବୋଧେ 1 April ଦିନ କେଉଁ ପ୍ରଧାନମନ୍ତ୍ରୀ ଆଗରୁ ଆସିନଥିବେ, ନରେନ୍ଦ୍ର ମୋଦି ଆସିଲେ। 50 କୋଟି ଟଙ୍କା ସେ ବର୍ଷ ନବକଳେବର ହେବାର ଥିଲା, ସେଇଦିନ ସେ 31 March ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ ପଠାଇକି ଆସିଲେ, ଆଉ ସେଠି ବିନମ୍ରତା ସହ ଓଡ଼ିଆ ଲୋକଙ୍କୁ ସୂଚିତ କଲେ ଯେ ମୁଁ ଆଜି ମହାପ୍ରଭୁଙ୍କ ସେବା କରିବା ପାଇଁ ନବକଳେବର ପାଇଁ ପ୍ରଥମ ଥର କରିକି ଭାରତ ସରକାର ଟ୍ରେଜେରୀକୁ ପଇସା ପଠାଇଲା। ଆପଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ ଓଡ଼ିଶା ପ୍ରତି ଆପଣଙ୍କର ପ୍ରତିବଦ୍ଧତା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।